ଆଜି ମୁଁ ତମକୁ ଆମ ପୁରୀ ଶ୍ରୀମନ୍ଦିରର ଏମିତି କିଛି ରହସ୍ୟ କହିବି, ଶୁଣିଲେ ତମେ ଛାନିଆ ହେଇଯିବ ଆଉ ଫିଜିକ୍ସର ବହିକୁ ନା ଏମିତି ଚିରିକି ଫୋଙ୍ଗାଡ଼ି ଦବ। ଏତେ ବଡ଼ ମନ୍ଦିର, ପୁରା ଦିନଟି ଯାକରେ କେତେ ଟାଣ ଖରା ହଉ ତାର ଛାଇ ତଳେ ପଡ଼େନି। ତ ଯେତେବେଳେ ତମେ ମନ୍ଦିର ବୁଲିବାକୁ ଯିବ ନା, ଛତା ଧରିକି ଯିବ, ନହେଲେ ତ ଆଫ୍ରିକାନ ହେଇଯିବ। ମାନେ ଏମିତି ଆର୍କିଟେକ୍ଚର ବନା ହେଇଛି ମନ୍ଦିରର। ତାର ଯୋଉ ପତିତ ପାବନ ବାନା ଉଡୁଛି ଉପରେ, ସେ ସବୁବେଳେ ପବନର ଅପୋଜିଟ୍ ଡିରେକ୍ସନରେ ଉଡ଼େ। ମୋର କେରିୟର ଭଳିଆ ଅପୋଜିଟ୍ ଡିରେକ୍ସନରେ ଫାଇଟ୍ ମାରୁଛି। ତମେ ଯଦି କିଏ ପୁରୀରୁ ହେଇଥିବ ନା, କମେଣ୍ଟ କରିବ ବାତ୍ୟା ଟାଇମରେ କୋଉ ଡିରେକ୍ସନରୁ ଉଡ଼େ ସେ। ଆଉ କେତେ ମାନେ କେତେ ଫ୍ଲାଇଟ୍, କେତେ ପକ୍ଷୀ କିଛି ବି ତା ଉପର ବାଟେ ଉଡ଼ିକି ଯାଆନ୍ତିନି। ଆଉ ପକ୍ଷୀମାନେ ଯିବାର ଚାନ୍ସ ହିଁ ନାହିଁ। ତମେ ସେ ପକ୍ଷୀମାନଙ୍କୁ କେତେ ହର୍ଲିକ୍ସ ପିଆଇ ଦିଅ, ସେମାନେ ଉଡ଼ିକି ଯିବେନି। ଆଉ ଏକ୍ସଟ୍ରା ତମକୁ ଦି ଚାପୁଡ଼ା ନଗେଇ ଯେ ଶଳା ବିନା କ୍ଷୀରର ହର୍ଲିକ୍ସ ପିଆଇକି ଆମକୁ ପାପ କରିବାକୁ ଚାହୁଁଛୁ। ସିଂହ ଦ୍ୱାର ଯୋଉ ଅଛି,